ओम श्री गुरुदेवाय नमः। आज्ञा हे मोर प्रिय समस्त सूर्यवृंद को कोटि कोटि प्रणाम। गत अध्याय कहलु आज्ञा नाभि चक्र बा अर्थ मणिपुर चक्र सी आसुँच अनाहत चक्र जहाँ कह जाए हृदय चक्र। से कौन कहते एबे शुण अनाहत पद्मरचरित हृदय चक्र बोरेणता नाम विदित। शुण हे अच्युत शुण आहे लक्ष्मी देई महागुप्त वचन अटई देई। ଯେଉଁ ଜନ ଏହି ତତ୍ଵ ବୁଝି ପାରେ ତାର ସମ ମହାଜ୍ଞାନୀ ନାହିଁ ଦେଶୟଳେ। ଭଲ ଭଲ ସେ କଥା କହୁଛନ୍ତି। ଆଉ ସେ କ'ଣ କହୁଛନ୍ତି ଆମେ ଆସ୍ତେ ଆସ୍ତେ ଦେଖି ଦେଖି ଯାଉଛନ୍ତି। ସେ କ'ଣ କହୁଛନ୍ତି ନା ଯେଉଁ ଜନ ଏହି ତତ୍ଵ ବୁଝି ପାରେ ତାର ସମ ମହାଜ୍ଞାନୀ ନାହିଁ ଦେଶୟଳେ। ଦ୍ୱାଦଶ ପାଖୁଡ଼ା ରୁଦ୍ର କମଳ ଅଟଇ। ଦ୍ୱାଦଶ ପାଖୁଡ଼ା 12 ପାଖୁଡ଼ା ସେ କମଳ ହୃଦୟ ଚକ୍ରରେ ବସନ୍ତି। ତାର ଦେବତା କିଏ ନା ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେ କହି କ'ଣ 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 ଅକ୍ଷର ବସୁଛନ୍ତି ଆଜ୍ଞା ନା କ ଖ ଗ ଘ ଙ ଚ ଛ ଜ ଛ ଜ ଝ ନିୟ ଟ ଠ। ଇଏ ହେଉଛି 12ଟି ଅକ୍ଷର ହୃଦୟ ଚକ୍ରରେ ବସୁଛନ୍ତି। ତେଣୁ ଇଏ 12 ଅକ୍ଷର ସହିତ ପରିଚୟ ହେଲେ ସେ 12 ଦଳ ପଦ୍ମକୁ ଚିନ୍ତନ କରିକି ଆପଣମାନେ ତାକୁ ଯାଇ ଚିନ୍ତା କରିବେ। ସେଠାରେ ସେଟା କ'ଣ କହୁଛନ୍ତି ନୀଳବର୍ଣ୍ଣ ଦେଶୁ ଥାଇ ଏହି ଚକ୍ର ପୂର୍ଣ୍ଣମ ଦେବତା ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ କେନି କୋଳେ। ଗରୁଡ଼ ପୁଟରେ ବିଜେ କରିଛନ୍ତି ଏଳେ ଧିଂ ବିଜକୁ ଜପୁଥାନ୍ତି ଆପେ ନାରାୟଣମ। ପ୍ରାଣ ନାମେ ବାୟୁଦେବ ଦତ୍ତ ନାମେ ପ୍ରାଣମ। ଉଦ୍ଗାର ନାମରେ କର୍ମ ତହିଁ ଅବଚିତମ୍ ଏହୁ ଅଟେ ହୃଦୟ ଚକ୍ର ଶୁଣ ଆହେ ତଚ୍ୟୁତମ୍। ଏ ହେଉଛି ହୃଦୟ ଚକ୍ର ବିଷୟରେ ସେ କହିକି ତାଙ୍କୁ ବୁଝାଉଛନ୍ତି ଯେ ଏଠାରେ ଝିଙ୍ଗ ବି ଜପୁଛନ୍ତି ସ୍ୱୟଂ ଜଗନ୍ନାଥ। ସିଏ ପୁଣି ଜପୁଛନ୍ତି କାହାକୁ? ତେଣୁ ଆମେ ଯେତେବେଳେ ଜଗନ୍ନାଥଙ୍କୁ ନମସ୍କାର କରୁଛନ୍ତି ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଠି ଜଗନ୍ନାଥ କହୁଛନ୍ତି ମୋ ଉପରେ ଆଉ ଜଣେ ସ୍ୱାମୀ ଅଛି। ସିଏ ହେଉଛି ନିରାକାର ବିଷ୍ଣୁ ଅଣାକାର ବ୍ରହ୍ମ ଅଲେଖ ବ୍ରହ୍ମ। ତେଣୁ ତାକୁ ଯେଉଁ ଜଣ ଚିନ୍ତା କରିବ ସେ ଆସ୍ତେ ଆସ୍ତେ ସବୁ ଜ୍ଞାନ ଆହରଣ କରି ଜାଣିବ। ଇଏ ସାଧୁସତ ଆଜ୍ଞା ତାଙ୍କ ବିଷୟରେ ବହୁତ କମ୍ ଜ୍ଞାନ କରିଥିବେ। ତାପରେ ସେ ଆଉ ଯେ ଭଲ କଥା କହୁଛନ୍ତି ସେଠି କ'ଣ କ'ଣ ସେ କ'ଣ କ'ଣ ପ୍ରାଣ ଯାଉଛି ସେଠି। ପ୍ରାଣ ନାମେ ବାୟୁ ଦେବଦତ୍ତ ନାମେ ପ୍ରାଣ ଉଦ୍ଗାର ନାମରେ କର୍ମ ତହିଁ ଅବସ୍ଥିତ। ସେଠି ଭଲ କଥା ସେ କହୁଛନ୍ତି ଆଜ୍ଞା। ଆଉ ସେ କ'ଣ କହୁଛନ୍ତି ଏହି ଅନାହତ ପଦ୍ମ ଦେପାର ଇତିନି ତାର ସମ ନାହିଁ କେହି ଯୋଗୀ ସିଦ୍ଧ ଗାନି। ରମଣୀଙ୍କ ପ୍ରିୟ ହୁଏ କୋମଳ ଶରୀରମ୍ ନାରାୟଣ ରୂପ ଧ୍ୟାନ କରେ ନିରନ୍ତରମ୍। ଦ୍ୱିତୀୟ ନାରାୟଣ ସମ ସର୍ବଗୁଣେ ତାରମ୍ ଅନ୍ତକାଳେ ବୈକୁଣ୍ଠରେ ଅବସ୍ଥାନ ତାରମ୍। ଏ ଚକ୍ରକୁ ଯେଉଁ ଜନ ଚିହ୍ନିବ ସେ ଦ୍ୱିତୀୟ ନାରାୟଣ ଭଳି ସିଏ ବୈକୁଣ୍ଠପୁରକୁ ପରିଶେଷରେ ସେ ଯାଇପାରିବ। ତେଣୁ ଏଠି ସିଏ ଭଲ ଭଲ କଥା ସବୁ କହିଛନ୍ତି। ସେଠି ଆପଣଙ୍କର ରହିଲା କ'ଣ ବାୟୁ ରହିଲା ପ୍ରଥମେ ଅପାନ ବାୟୁ ତାପରେ ବ୍ୟାନ ବାୟୁ ତାପରେ ସମାନ ବାୟୁ। ଏଠି କ'ଣ ବାୟୁ ରହୁଛି ଆମେ ତାକୁ ଦେଖିବା ସେ କହିବା। ଏଠି କ'ଣ ବାୟୁ ରହିଲା ଦେବତା ନାମ ସିଏ ଏଠି ରଖିଲେ ସିଏ ବାୟୁ କ'ଣ ରହିଲା ସେ ବିଷୟରେ ଆମେ ଦେଖିଛେ ଚିନ୍ତା କରୁଛେ ସେ କ'ଣ କରିବା। ସେ ଭଲ ଭଲ କଥା ସବୁ କହୁଛନ୍ତି। ଏଠି ପ୍ରାଣବାୟୁ ଏଠି ବାୟୁର ନାମ ହେଉଛି ପ୍ରାଣବାୟୁ। ଅପାନ ବ୍ୟାନ ସମାନ ପ୍ରାଣ। ଏଠି ବାୟୁର ନାମ ହେଲା ପ୍ରାଣ ନାମକ ବାୟୁ। ଦେବଦତ୍ତ ନାମରେ ପ୍ରାଣ ଦେବଦତ୍ତ ସ୍ୱୟଂ ନିରାକାର ବିଷ୍ଣୁଙ୍କର ଦତ୍ତ ପ୍ରାଣ ଏ ହୃଦୟ ଚକ୍ରରେ ସେ ରହୁଛି। ତେଣୁ ଆକୁ ଟିକେ ସବୁ ଧୀର ମନ ହେଇକି ବୁଝିଲେ ହେବ। ବୁଝିପାରିଲେ ଜାଣିପାରିବେ। ତେଣୁ ସମସ୍ତେ କହିଥିଲେ ବୋଲି ପୁଣି ମୁଁ ଦ୍ୱିତୀୟବାର ଆକୁ ଆଲୋଚନା କରୁଛି ଏସବୁ ଚକ୍ର ବିଷୟରେ।
तापर आम देखा कंठ चक्र को नेक्स्ट अध्याय गोटे गोटे सर्ट सर्ट सब जाऊँगी आज्ञा।